ଆଚ୍ଛା ଆଜ୍ଞା, ଏବେ ହକି ଖେଳ ହେଉଥିଲା, ଷ୍ଟାଡିୟମ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଥିଲେ, ମାନ୍ୟବର ବି ସେଠି ବସିଥିଲେ, ପ୍ରଶାସନ ଥିଲା, ବିଏମ୍ସି ଥିଲା, ସମସ୍ତେ ଥିଲେ। ସେମାନେ ଯଦି ଓଡ଼ିଶା ବାହାରର କଳାକାରମାନଙ୍କୁ ଆଣିକି ଯଦି ସେମାନେ ନଙ୍ଗଳା କରି ନଚଉଛନ୍ତି, ସେଇଟାକୁ ତାଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ନିଜ ଏରିଆର କଳାକାରମାନେ ଯଦି ରିକ୍ୱାରମେଣ୍ଟ ଅନୁଯାୟୀ ଡ୍ୟାନ୍ସ କରୁଛନ୍ତି, ରିକ୍ୱାରମେଣ୍ଟ ଅନୁଯାୟୀ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ତାହେଲେ ୟାକୁ କ'ଣ ପାଇଁ ଅଶ୍ଳୀଳତା କହିକି ରୋକ ଲଗାଉଛନ୍ତି? ପ୍ରଥମ କଥା ହେଉଛି, ତ ମୁଁ ଯଦି ଯାଇଥାନ୍ତି ଖଣ୍ଡଗିରିକୁ, ତାହେଲେ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ଯାଇଥାନ୍ତି ନାଟକ ପରିବେଷଣ କରିବା ପାଇଁ। ମୋର ଯେଉଁ ରିଅଲ ଲାଇଫ୍ର ନାଟକ ସ୍ୱର୍ଣ୍ଣ ମନ୍ଦିରରେ ହେଉଛି ଘୋଡ଼ା ହାତୀ ଗଣ୍ଡା ଗୁଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ରାଣୀ ପଣ୍ଡା ଅଭିନୟ କରିଥାନ୍ତା, ରାଣୀ ପଣ୍ଡା ଆଇଟମ୍ ପରଫର୍ମାନ୍ସ କରିନଥାନ୍ତା। ବର୍ତ୍ତମାନ ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିରରୁ ବାହାରି ଯିବା ପାଇଁ ତାଙ୍କୁ ଅଲରେଡ଼ି କହିସାରିଛି ଯେ ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିରରେ ରହିବନି, ତାଙ୍କର ଅନୁଷ୍ଠାନକୁ ଯିବନି କି ତାଙ୍କ ଅନୁଷ୍ଠାନରେ କାମ କରିବ ନାହିଁ। ତେଣୁ ମୋର ଅନ୍ୟ କୌଣସି ଆଡ଼ୁ ବି ଅଫର୍ ଆସିଥିଲେ ବି ମୁଁ ଖଣ୍ଡଗିରି ଯିବା ପାଇଁ ମୋର ଏମିତିରେ ଇଚ୍ଛା ନାହିଁ। ବାକି ରହିଲା ରାଣୀ ପଣ୍ଡା ଯେଉଁଠି ନାଚିବ ଆଜ୍ଞା, ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହୋଇଯିବ। ତା ବାଦ ଖଣ୍ଡଗିରିରେ ଯେଉଁ ମୋର ଆଲିଗେସନ୍ ଆସିଥିଲା, ମୋତେ ନେଇ ଯେଉଁ ବିବାଦ ହୋଇଥିଲା, ତା ପରଠାରୁ ରାଣୀ ପଣ୍ଡା ଆଇଟମ୍ ପରଫର୍ମାନ୍ସ ଛାଡ଼ି ଦେଇଛି, ଆଇଟମ୍ ନାଚୁନି। ତେଣୁ ବିଏମ୍ସି ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଯାହା ବି ସେମାନେ ଗାଇଡ଼ଲାଇନ୍ ରଖିଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବି ଯେ ଆଜ୍ଞା, ଏବେ ହକି ଖେଳ ହେଉଥିଲା, ଷ୍ଟାଡିୟମ୍ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଥିଲେ, ମାନ୍ୟବର ବି ସେଠି ବସିଥିଲେ, ପ୍ରଶାସନ ଥିଲା, ବିଏମ୍ସି ଥିଲା, ସମସ୍ତେ ଥିଲେ। ସେମାନେ ଯଦି ଓଡ଼ିଶା ବାହାରର କଳାକାରମାନଙ୍କୁ ଆଣିକି ଯଦି ସେମାନେ ନଙ୍ଗଳା କରି ନଚଉଛନ୍ତି, ସେଇଟାକୁ ତାଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ନିଜ ଏରିଆର କଳାକାରମାନେ ଯଦି ରିକ୍ୱାରମେଣ୍ଟ ଅନୁଯାୟୀ ଡ୍ୟାନ୍ସ କରୁଛନ୍ତି, ରିକ୍ୱାରମେଣ୍ଟ ଅନୁଯାୟୀ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ତାହେଲେ ୟାକୁ କ'ଣ ପାଇଁ ଅଶ୍ଳୀଳତା କହିକି ରୋକ ଲଗାଉଛନ୍ତି? ସେତେବେଳେ ଯେତେବେଳେ ଦେଖୁଥିଲେ, ପ୍ରଶାସନ ଦେଖୁଥିଲା, ବିଏମ୍ସି ଦେଖୁଥିଲା, ପୋଲିସ ପ୍ରଶାସନ ଦେଖୁଥିଲା, ମାନ୍ୟବର ବସି ଦେଖୁଥିଲେ, ଅନ୍ୟମାନେ ବସି ଦେଖୁଥିଲେ, ସେଇଟା କ'ଣ ଭଲ ଲାଗୁଥିଲା ତାଙ୍କୁ ଦେଖିବା ପାଇଁ? ତେଣୁ ରାଣୀ ପଣ୍ଡା ଖଣ୍ଡଗିରିକୁ ନଗଲେ ତା ଭଙ୍ଗା ଘର ଭୁଶୁଡ଼ି ପଡ଼ିବନି। ରାଣୀ ପଣ୍ଡା ଯେଉଁଠି ଠୁଙ୍କା ଲଗେଇବ ସେଠି ଖଣ୍ଡଗିରି ମେଳା ହୋଇଯିବ। ସେଇଟା ମୁଁ ଯାତ୍ରା ଇଣ୍ଡଷ୍ଟ୍ରିର ଲୋକ ନୁହେଁ, ମୁଁ ଆଉଟ ଅଦର ସାଇଡ଼ ଆର୍ଟିଷ୍ଟ, ତେଣୁ ତାଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରେ କ'ଣ ସତ୍ୟ ରହିଛି, କ'ଣ ଘଟିବ, କ'ଣ ନ ହେବ, ସେଥିରେ ମୁଁ ମୁଣ୍ଡ ପୁରେଇବା ପାଇଁ ଆଜ୍ଞା ଚାହୁଁନି। ମୁଁ ମୋ ବ୍ୟକ୍ତିଗତ କଥା କହିବି ଯେ ମୁଁ ମୋ ଆଡ଼ୁ ଖଣ୍ଡଗିରିକୁ ଆସିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ କି ମୁଁ ଖଣ୍ଡଗିରିକୁ ଯିବି ନାହିଁ। ଯଦି ଯାଇଥାନ୍ତି ତାହେଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ନାଟକ କରିବା ପାଇଁ ଯାଇଥାନ୍ତି। ମୁଁ ତ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ମୁଁ ନାହିଁ, ମୁଁ ତାଙ୍କ କାମ କରିବିନି ବୋଲି ମନା କରିଦେଇ ତାଙ୍କ ଅନୁଷ୍ଠାନକୁ ଯିବିନି, ଆଉ ମୁଁ କାହିଁକି ଆଉ ଯିବି?